ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ବାରମ୍ବାର ଝିଅ ହେଉଥିଲେ କେଉଁ ଉପାୟ କଲେ ପୁଅ ଜନ୍ମ ହୋଇଥାଏ। ବନ୍ଧୁଗଣ, 7 ଗୋଟି ଶିବଲିଙ୍ଗ ମଞ୍ଜି ସହିତ ମୟୂର ପୁଚ୍ଛରୁ ଚନ୍ଦ୍ରିକାକୁ କାଟି ସଂଗ୍ରହ କରନ୍ତୁ। ଉଭୟକୁ ଭଲ ଭାବରେ ଶିଳରେ ବାଟି ଦିଅନ୍ତୁ ଓ ଔଷଧକୁ ପ୍ରତିଦିନ ଖାଲି ପେଟରେ ପ୍ରାତଃକାଳରେ ଅଣ୍ଡିରା ବାଛୁରୀ ଥିବା ଗାଈ କ୍ଷୀର ସହିତ 1 1 ମାତ୍ରାରେ ଋତୁକାଳରେ ଚତୁର୍ଥ ଦିନ ପରେ 7 ଦିନ ପର୍ଯ୍ୟନ୍ତ ଖାଆନ୍ତୁ। ଏହିପରି ପରବର୍ତ୍ତୀ ମାସରେ 7 ଦିନ ଯାଏଁ ସେବନ କରନ୍ତୁ। ଏହି କ୍ରମ 3 ମାସ ଚାଲିବା ଦରକାର। ଏହି ଔଷଧ ସେବନ କରିବାର 3 ଘଣ୍ଟା ପର୍ଯ୍ୟନ୍ତ କିଛି ଖାଆନ୍ତୁ ନାହିଁ ଏବଂ ଗରମ ପଦାର୍ଥ କିଛି ଗ୍ରହଣ କରନ୍ତୁ ନାହିଁ। ଏଥିରେ ପିଲା ରହିଲେ ଝିଅ ନ ହୋଇ ପୁଅ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।